ମୁଇଁ ଆଜି ଆସିକରି ପହଞ୍ଚିଯାଇଛି ଆମର ସମ୍ବଲପୁରର ଧନକୌଡ଼ା ବ୍ଲକର ରୂପାପାଲି ଗାଁରେ। ଆଜି ଆମର ସାଙ୍ଗେ ଅଛନ୍ତି ଜଣେ ସଫଲ ଚାଷୀ ଯାହାଙ୍କ ନାଁ ହେଉଛି ହେମନ୍ତ ନାୟକ। ତାଙ୍କୁ ଏଇ ଅଞ୍ଚଳରେ ସମସ୍ତେ ରିଣ୍ଟୁ କହିଲେ ଜାଣିଛନ୍। ସେ ଆଜ୍ଞା ବହୁତଟେ ଆୱାର୍ଡ ପାଇସାରିଛନ୍, ତ ସେ ଜଣେ ହେଉଛନ୍ତି ସଫଲ ଚାଷୀ। ତ ଆଜି ଆମେ ତାଙ୍କର ସାଙ୍ଗେ କଥା ଲାଗମା ଆମର ଆଜିର ଏପିସୋଡ଼ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ଅଛେ ଆମର ସମ୍ବଲପୁରର ଧନକୌଡ଼ା ବ୍ଲକର ରୂପାପାଲି ଗାଁରେ। ମୋର ସାଙ୍ଗେ ଅଛନ୍ତି ଜଣେ ସଫଳ ଚାଷୀ ଯାହାଙ୍କର ନାଁ ହେଉଛି ହେମନ୍ତ ନାୟକ। ତାଙ୍କୁ ଏଇ ଅଞ୍ଚଳରେ ସମସ୍ତେ ରିଣ୍ଟୁ ବୋଇଲେ ଜାଣିଛନ୍। ତ ଆଜି ଆମେ ସେ ଆଜ୍ଞାଙ୍କର ସାଙ୍ଗେ କଥା ଲାଗମା। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ। ତ ଦାଦା, ଆପଣ ଚାଷ କାମ କେବେରୁ କରୁଛନ୍? ମୋର ଚାଷ କରବାର ଆଜ୍ଞା 10-12 ବର୍ଷ ହେଲା ମୁଁ ଚାଷ କରୁଛି। ଆଚ୍ଛା, ଆପଣ କାଣା କାଣା ଚାଷ କରୁଛନ୍? ମୋର ସବୁ ଚାଷ ଚାଲିଛେ। ଭେଜିଟେବୁଲ ହେଲା, ଗାଈ ବି ରଖିଛେ, ମାଛ ଚାଷ ବି ହେଲା, ଧାନ ଚାଷ ବି, କିନ୍ତୁ ସବୁଠୁ ମେନ୍ ଚାଷ ହେଲା ମୋର କଦଳୀ ଚାଷ। ତ ଆଜ୍ଞା, ଚାଷ ତ ସମସ୍ତେ କରସନ୍, କିନ୍ତୁ ଆପଣ ଯେନ୍ ଜଣେ ସଫଳ ଚାଷୀ ହେଇପାରୁଛନ୍, ତ ଆପଣଙ୍କର ଚାଷରେ ମାନେ କାଣା ଖାସ ରହୁଛି? ମୋର ଖାସ ହେଲା ମୁଇଁ ସବୁବେଳେ ତାମାନେ ସାଇଣ୍ଟିଫିକରେ ଚାଷ କରିବାକୁ ଚେଷ୍ଟା କରସି। ଯେନ୍ତା ହେଲା ଆମର ଡ୍ରିପ୍ ଇରିଗେସନ୍ ସବୁ ମୋର ହେଇଛେ, ତା ସାଙ୍ଗେ ସିଜନ୍ ୱାଇଜ୍ ଯେନ୍ ସିଜନ୍ରେ ଯେନ୍ଟା ହେବା ସେଇ ହିସାବରେ ମୁଇଁ ଚାଷ କରସି। ଆଚ୍ଛା, ତ ଆଜ୍ଞା, ଆଜିକାଲିର ଯୁବପିଢ଼ି ମାନେ ସମସ୍ତେ ଚାକିରି ପଛାଡ଼େ ନଡ଼ୁଛନ୍, କେହି ବି ମାନେ ଚାଷ କାମ ପ୍ରତି ହେତକି ଆଗ୍ରହ ନାଇଁ ଦେବାର, ତ ଆପଣ ସେମାନଙ୍କୁ କାଣ ମେସେଜ ଦେବେ? ଦେଖୁଛେ ମୁଇଁ ଆସ୍ତେ ଆସ୍ତେ ଯୁବପିଢ଼ିରେ ବି ମୋଟିଭେଟ୍ ଚାଷ ପ୍ରତି ଟିକେ ବଢ଼ି ବସିଲାନ। ତ ତାର କାରଣ ହେଲା ଆଜିକାଲି ବହୁତ ବୈଜ୍ଞାନିକ ପଦ୍ଧତି ହେଲାନ, ସେଠି ଚାଷ କଲେ ଆର୍ ସିଜନ୍ ୱାଇଜ୍ ଚାଷ କଲେ ଚାଷରେ ବି ଆମେ 2 ପଇସା ଇନକମ୍ କରିପାର୍ମା। ତ ଆଜିକାଲି ଯୁବପିଢ଼ି ବହୁତ ବାହାରିଲେ ନ, ହେନ୍ତା ଚାଷ କରିବାକୁ ଆଗ୍ରହ ପ୍ରକାଶ କଲେନ, ଆର୍ ଆଗେ ଏଇ ଟ୍ରେଣ୍ଡଟା ବଢ଼ବା ବୋଲି ମୋତେ ଆଶା ଲାଗୁଛି। ତ ଆଜ୍ଞା, ଆପଣ କହିଲେ ଯେ ମୁଇଁ କଦଳୀ ଚାଷ କେ ବେଶୀ ପ୍ରିଫର କରସି, ସେଟା କାଁ ହେଲା ଯେ? କଦଳୀ ଚାଷ ବାକି ଯେତେ ହର୍ଟିକଲଚର କରବ ଯେ ତାର ନୁ କଦଳୀ ଚାଷରେ ପ୍ରଫିଟଟା ବେଶୀ, ଏଥିଲାଗି ଯେ ଆମର ଏନୁ କଦଳୀ ଚାଷର ମାର୍କେଟିଂର ଅସୁବିଧା ନାଇଁନ। ତ ଯେନ୍ ଜିନିଷର ମାର୍କେଟିଂ ଠିକ୍ ହେଲା, ପ୍ରଡ଼କ୍ସନ ଯେତେବେଳେ ଯଦି ବିକ୍ରି ହେଇଗଲା ବୋଲେ ଚାଷୀକି ଯେମିତି ହେଉ 2 ପଇସା ଅଧିକା ଇନକମ୍ ହେବା, ସେଥିଲାଗି କଦଳୀ ଚାଷକେ ମୁଁ ପ୍ରିଫର କରୁଛି। ତ ଆଜ୍ଞା, ଆପଣ ହେଉଛନ୍ତି ଜଣେ ସଫଳ ଚାଷୀ, ତ ଆପଣଙ୍କୁ କାଣ କାଣ ଆୱାର୍ଡ ମିଳିଛି? ମୋତେ 10-12 ଆୱାର୍ଡ ମିଳିଛେ, ପ୍ରଧାନମନ୍ତ୍ରୀ ବି ଥରେ ଆୱାର୍ଡ ଦେଇଛନ୍, ତାପରେ ନବୀନ ପଟ୍ଟନାୟକ ସାର୍ ବି 2-3 ଆୱାର୍ଡ ଦେଲେନ, କୃଷି ମନ୍ତ୍ରୀ ବି ଯେମିତି 10-12 ଆୱାର୍ଡ ପାଇଛେ ଆରୁ। ତ ଆଜ୍ଞା, ଚାଷ ବିଷୟରେ ଆପଣ ଆଉ କାଣା କହିବେ? ଚାଷ ବିଷୟରେ ଯେନ୍ ଗୋଟେ ଯେନ୍ ଏବେ ଗୋଟେ ମାହୋଲ ଚାଲିଛେ, ଚାଷ କଲେ ଲାଭ ନାଇଁନ, ଚାଷ କରବାଟା ହେଲା ସବୁଥିରୁ ଲୋଅର୍ କାମ ହେ ନୁହେଁ, ସେ ଚାଷ କରିବି ଆମେ ଆରାମସେ ଆମର ଫ୍ୟାମିଲି ମେଣ୍ଟେନ୍ କରିକିରି ଆମେ ଗୋଟେ ଆଇଡେଣ୍ଟିଫିକେସନ୍ ତିଆରି କରିପାର୍ମା। ତ ଚାଷ କେ ଆର ଗୋଟେ ଛୋଟ କାମ ନା ଭାବାର କଥା, ଚାଷ ବି ଆମେ ଆଗକେ ବଢ଼ିପାର୍ମା। ଆପଣମାନେ ତ ଶୁଣୁଥିଲେ ରିଣ୍ଟୁ ଦାଦାଙ୍କୁ, ସେ କହିଲେ କେନ୍ତା ହିସାବରେ ଚାଷ କରାଯାଇଛି, ଯୁବପିଢ଼ିମାନଙ୍କୁ ବି ସେ ବହୁତ ସୁନ୍ଦର ମେସେଜ ଦେଲେ। ଏବେ ଆମର ସାଙ୍ଗେ ଅଛନ୍ତି ତାଙ୍କର ମା, ତ ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ମାଉସୀ, ଆପଣଙ୍କ ନାଁଟା କ'ଣ? ଜ୍ୟୋତିର୍ମୟୀ ନା, ମୁଇଁ ଆକ୍ଚୁଆଲି କୁମେର ସିଂହ ଆତି ଆମେ ରହିସି, ବାବୁ ଇନ ରହିସି, ଆମର ଜାଗା ବାଡ଼ି ଅଛି, ଇନ ଚାଷବାସ କରୁଛି, ଆମେ କୁମେର ସିଂହ ନ ଅଛୁ, ଆର୍ ଇହାଦେ ମୁଇଁ ସରପଞ୍ଚ ଅଛେ କୁମେର ସିଂହ। ଆଚ୍ଛା, ତ ମ୍ୟାଡ଼ାମ୍, ଆପଣଙ୍କର ପୁଅ ଜଣେ ସଫଲ ଚାଷୀ,
तांकु ने करी अपन केते गर्वित अछन बहुत बहुत आर उसे तो हमकु सब बहुत सुविधा दउ छे भी आर जुडे पु हमर बाहर अछन चाकरी करू छन आर ये पोटा हमकु सब बेले देखु छे बहुत सुविधा करू छे आर तार सब सब देखि के बहुत खुशी लागसी आर बहुत तकलीफ से एतकी तार माने करी छी आर सहाय सहयोग भी ताके ने की हम माने तार बुद्धि थी से एतकी काम कर छी आर आगे बढ़ी छी आर हम एतली बहुत गर्वित हम तार माँ बापा है आपण माने सुनुथिले हेमंत कुमार नायक आज्ञा को से कहुथिले केंता हिसाबे चार्ज करबार कथा आउ युवा पीढ़ी मानक भी से बहुत सुंदर मेसेज दैछन त आजिर एपिसोड रे एतके थिला आजिर एपिसोड आपण मानक केंता लागला हमकु कमेंट करी करी निश्चय जनाबे आउ एन तानुआ नुआ वीडियो देखबार लागि देखुथन हमर टुकेल पावर रा पहरा आपण माने यदि वीडियो के फेसबुक रे देखुछन त हमर पेज के निश्चय लाइक करबे आ यदि यूट्यूब रे देखुछन त हमर चैनल के सब्सक्राइब करबार लागि बिल्कुल भी नै भूलबे रहू छै जुहार।